ମା ଆସିବେ ବାପ ଘର। ସାରା ସହରରେ ଭକ୍ତିମୟ ପରିବେଶ। ବ୍ରହ୍ମପୁର ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ସଂସ୍କୃତି ସମ୍ପନ୍ନ ସହର, ଓଡ଼ିଶାର ରେଶମ ସହର, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ମହାମନୀଷୀଙ୍କ ସହର, ସର୍ବଧର୍ମ ସମନ୍ୱୟର ସହର, ଆମ ରାଜ୍ୟର ଫୁଡ୍ କ୍ୟାପିଟାଲ। ପ୍ରାଚୀନ ଓ ଐତିହ୍ୟ ସମ୍ପନ୍ନ ସହରରେ କାହିଁ କେତେ କାଳରୁ ଚଳି ଆସୁଛି ଏକାଧିକ ଅଦ୍ୱିତୀୟ ଆଧ୍ୟାତ୍ମିକ ପରମ୍ପରା। ଶିବ ଶାକ୍ତ ଉପାସନାରେ ସମୃଦ୍ଧ ଏହି ରେଶମ ସହର। ଏହି ଉପାସନା ସହ ଜଡ଼ିତ ରହିଛି ଅନେକ କିମ୍ବଦନ୍ତୀ ଓ ଗାଥା। ଉତ୍କଳୀୟ ଓ ଦାକ୍ଷିଣାତ୍ୟ ସଂସ୍କୃତିର ଅପୂର୍ବ ସମନ୍ୱୟର ସହର ହେଉଛି ବ୍ରହ୍ମପୁର। ବ୍ରହ୍ମପୁରବାସୀଙ୍କ ଆରାଧ୍ୟ ମା ବୁଢ଼ୀ ଠାକୁରାଣୀ। ମାଙ୍କ ଆଶିଷ ସହରକୁ ସବୁ ବିପଦ ଆପଦରୁ ରକ୍ଷା କରିଆସିଛି। ମାଙ୍କ ଆଶୀର୍ବାଦରେ ଗତିଶୀଳ ହେଉଛି ବ୍ରହ୍ମପୁର ସହର। ଏବେ ଚୈତ୍ର ମାସ। ରେଶମ ସହରରେ ଆଧ୍ୟାତ୍ମିକ ପରିବେଶ ଆରମ୍ଭ ହୋଇଯାଇଛି। ଚୈତ୍ରର ପାରମ୍ପରିକ ଦେବୀ ଉପାସନା। ଏଣେ 2 ବର୍ଷ ପରେ ମା ବୁଢ଼ୀ ଠାକୁରାଣୀ ପୁଣି ଆସିବେ ନିଜ ବାପଘରକୁ। ଦେଶୀ ବେହେରାଙ୍କ ଘରେ ରହି ପୂଜା ପାଇବେ, ଭକ୍ତଙ୍କୁ ଦର୍ଶନ ଦେବେ। ମାଙ୍କ ଯାତ୍ରାକୁ ଆଉ ମାତ୍ର କିଛି ଦିନ ରହିଲା। ମାଙ୍କ ଆଗମନକୁ ଅନାଇ ରହିଛନ୍ତି ଭକ୍ତ। ଅସ୍ଥାୟୀ ମଣ୍ଡପ କାମ ବି ଆଗେଇ ଚାଲିଛି। ସବୁଆଡ଼େ ଏବେ ଯାତ୍ରା ପାଇଁ ଉତ୍ସାହ ଓ ଉଦ୍ଦୀପନା। ମାଙ୍କ ସ୍ୱାଗତ ପାଇଁ ଅନାଇ ରହିଛନ୍ତି ଭକ୍ତ। ଆଉ ସ୍ନେହର ସହ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଆମକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ସୁଯୋଗ ଦିଅନ୍ତୁ।